ସେଦିନ ରାତି ପ୍ରାୟ 12ଟା ସମୟ ଷ୍ଟଡି ଟୁର୍ରେ ଯାଇଥିଲୁ। ଆଉ ବସ୍ରେ ତୋତେ ସେଦିନ ରାତିରେ ଭୀଷଣ ଜ୍ୱର ହେଇଥିଲା। ତୋର ଜ୍ୱର ଦେଖି କେହି ବି ତୋ ପାଖରେ ବସିବାକୁ ରାଜି ହେଇନଥିଲେ, କିନ୍ତୁ ମୁଁ ତୋ ପାଖରେ ଯାଇ ବସିଥିଲି। ଆଉ ତୋତେ ସେଦିନ ରାତିରେ ମେଡ଼ିସିନ ଖୁଆଇ ଦେଇଛି। ଆଉ ବାରମ୍ବାର ତୋ ମଥାକୁ ଛୁଇଁ ତୋ ଜ୍ୱରକୁ ଦେଖୁଥିଲି। ତୋର ଏତେ ଟେମ୍ପରେଚର ଦେଖି ମୋତେ ବହୁତ ଡର ଲାଗୁଥିଲା। ବ୍ୟାଗ୍ରୁ ରୁମାଲଟେ କାଢ଼ି ପାଣିରେ ଭିଜେଇ ଦେଇ ତୋ ମଥାରେ ବାରମ୍ବାର ଦେଉଥିଲି। ଆଉ ନିର୍ଜନ ରାତି ଭିତରେ ଆଖି ଟିକେ ଲାଖି ଯାଉଥାଏ, ଆଉ ତୋ ଆଡ଼କୁ ମୁଁ ଢଳି ପଡ଼ୁଥିଲି। ହଠାତ୍ ଚମକି ଯାଇ ପୁଣି ଉଠି ବସି ପଡ଼ୁଥିଲି, ପୁଣି ତୋ ମଥାକୁ ଟିକେ ଛୁଇଁ ଦେଉଥିଲି। ଆଉ ମନେ ମନେ ବହୁତ ଡର ଲାଗୁଥିଲା। ମୁଁ ଭାବୁଥିଲି କେତେବେଳେ ରାତି ପାଇବ ଆଉ ସକାଳ ହେବ। ଏକଥା ତୋର ମନେ ଅଛି କି ନାହିଁ? କିନ୍ତୁ ମୋର ସବୁ ମନେ ଅଛି। ଦିନେ କମନ ରୁମ୍ ଦେଇ ତୁ ଯାଉଥିଲା ବେଳେ ହଠାତ୍ କିଛି ପିଲା ମୋତେ କମେଣ୍ଟ ପାସ୍ କଲେ, ଆଉ ତୁ ଏସବୁ ଶୁଣି ସହିପାରିଲୁନି। ତାଙ୍କ ସହିତ ଆସି ମୋ ପାଇଁ ଫାଇଟ୍ କରିଥିଲୁ। ଦିନେ କଲେଜ ଲାଇବ୍ରେରୀରେ ଗୋଟେ ବହି ଭାରି ବ୍ୟସ୍ତ ହୋଇ ମୁଁ ଖୋଜୁଥିଲି। ହଠାତ୍ ତୁ ଲାଇବ୍ରେରୀ ଭିତରକୁ ପଶି ଆସିଲୁ, ଆଉ ସେ ବହିଟାକୁ ମୋ ସହିତ ଖୋଜିଲୁ, ଆଉ ଖୋଜିକି ମୋତେ ଆଣିକି ଦେଲୁ। ଯେତେବେଳେ କଲେଜକୁ ତୁ କ୍ଲାସ୍ କରିବାକୁ ନ ଆସି ମୁଁ ଅନେକ ଥର ପାଟିରେ ରୁମାଲ ଦେଇ ତୋର ପ୍ରେଜେଣ୍ଟ ପକାଇ ଦେଇଛି। ଆଉ ଏସବୁ ଦେଖି ସାଙ୍ଗମାନେ ବହୁତ ହସନ୍ତି। ଏକଥା ତୁ ଜାଣିଥିବୁ କି ନାହିଁ? ସନ୍ଧ୍ୟାବେଳେ ଦିନେ ସମୁଦ୍ର କୂଳରେ 2 ଜଣ ବୁଲୁଥିବା ସମୟରେ ହଠାତ୍ ତୋ ପାଦରେ କଣ୍ଟା ଫୁଟିଗଲା। ମୁଁ ବ୍ୟସ୍ତ ହୋଇ ତୋ ପାଦରୁ କଣ୍ଟାଟିକୁ କାଢ଼ି ନେଲି। ଆଉ ତୋ ପାଦରେ ରକ୍ତ ଦେଖି ମୋତେ ବହୁତ କଷ୍ଟ ହୋଇଥିଲା। ରକ୍ତ ତୋ ପାଦରୁ ବାହାରୁଥିଲା, କିନ୍ତୁ ଯନ୍ତ୍ରଣା ମୁଁ ପାଉଥିଲି। କାହିଁକି ଏମିତି ହୁଏ ସେ କଥା ବି ମୁଁ ଜାଣିନଥିଲି। କାହିଁକି ମୁଁ ତୋ ପାଇଁ ଏତେ ବ୍ୟସ୍ତ ହୋଇପଡ଼େ ସେ କଥା ବି ମୁଁ ଜାଣିନି। ଏତେ ପରେ ତୁ ମୋତେ ପାଗଳ ଭାବିବୁ କି କ'ଣ ତାହା ବି ମୁଁ ଜାଣିନି। ଆଜି ମୁଁ ଏସବୁ କଥା କାହିଁକି କହୁଛି ତାହା ବି ମୁଁ ଜାଣିନି। ଅନେକ ଲଭ୍ ଷ୍ଟୋରି ଦେଖିଛି। କେଦାର, ଗୌରୀ, ଲୈଲା, ମଜନୁ ସମସ୍ତେ ପ୍ରେମ ପାଇଁ ଜୀବନ ଦେଇଛନ୍ତି, କିନ୍ତୁ ମୁଁ କାହିଁକି ତୋ ପାଇଁ ଏତେ ପାଗଳ ହେଉଛି? ତୋତେ ଦିନ ନ ଦେଖିଲେ ମୋତେ ପାଗଳ ଭଳି ଲାଗୁଛି। ଏ ଆଖି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ତୋତେ ହିଁ ଖୋଜି ବୁଲୁଛି। ଆଉ ମନ ଭିତରେ କେବଳ ତୋରି ଚେହେରା ହିଁ ଉଙ୍କି ମାରୁଛି। ଆଉ ମନ ପାଗଳ ହୋଇ ତୋତେ ଖୋଜି। ସେମାନେ ସିନା ପ୍ରେମ ପାଇଁ ଜୀବନ ଦେଇଥିଲେ, କିନ୍ତୁ ମୁଁ ପ୍ରେମ ପାଇଁ ବଞ୍ଚିବାକୁ ଚାହୁଁଛି, କେବଳ ତୋ ପାଇଁ।